ଶେଷ ଭିଡିଓରେ ଅନବୋର୍ଡିଂ ପ୍ରକ୍ରିୟା ସମୟରେ ଅଧିକାଂଶ ବିକ୍ରେତାଙ୍କ ପାଖରେ ଥିବା 7ଟି ପ୍ରାଥମିକ ଚିନ୍ତା ବିଷୟରେ ଆମେ ଆପଣଙ୍କ ସହିତ ଆଲୋଚନା କରିଥିଲୁ। ଆମେ ଆହୁରି ମଧ୍ୟ ଦେଖାଇଲୁ ଯେ ଆପଣ ଜଣେ ବିକ୍ରେତା ନେଟୱାର୍କ ଅଂଶଗ୍ରହଣକାରୀ ଏହି ଚିନ୍ତାଧାରାକୁ କିପରି ସମାଧାନ କରିପାରିବେ। ତେଣୁ ଏହାପରେ କ'ଣ? ଠିକ୍, ଯଦି ଆପଣ ନିଜର ବିକ୍ରେତାମାନଙ୍କୁ ଅନବୋର୍ଡ ହେବାକୁ ବୁଝାଇଛନ୍ତି ଏବଂ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଚିନ୍ତାର ଉତ୍ତର ଦେଇଛନ୍ତି, ବିକ୍ରେତାମାନଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ବିବରଣୀ ସଂଗ୍ରହ କରିବାର ସମୟ ଆସିଛି। ତେଣୁ ଆପଣ ଅନବୋର୍ଡିଂ ପ୍ରକ୍ରିୟାରେ କୌଣସି କାର୍ଯ୍ୟଗତ ଆହ୍ୱାନ କିମ୍ବା ବିଳମ୍ବର ସାମ୍ନା କରନ୍ତି ନାହିଁ। ସଠିକ୍ ପ୍ରଶ୍ନଗୁଡ଼ିକ ପଚାରିବା ହିଁ ଆପଣଙ୍କୁ ଏହିପରି କରିବାରେ ସାହାଯ୍ୟ କରେ। ଏଠାରେ କିଛି ପ୍ରଶ୍ନ ଅଛି ଯାହା ଆପଣଙ୍କୁ ଆପଣଙ୍କର ବିକ୍ରେତାମାନଙ୍କଠାରୁ ଆବଶ୍ୟକ କରୁଥିବା ସମସ୍ତ ସୂଚନା ଦେଇପାରେ। ଆସନ୍ତୁ କିଛି ମୌଳିକ ସୂଚନା ସହିତ ଆରମ୍ଭ କରିବା। ବିକ୍ରେତାଙ୍କ ନାମ କ'ଣ, ତାଙ୍କ ବ୍ୟବସାୟର ନାମ ଏବଂ ତାଙ୍କର ପ୍ୟାନ୍ କାର୍ଡ ବିବରଣୀ। ପରବର୍ତ୍ତୀ, ବିକ୍ରେତାଙ୍କ GSTIN କ'ଣ। ଅନ୍ୟ ବାଧ୍ୟତାମୂଳକ ସୂଚନା ଉପରେ ସବିଶେଷ ତଥ୍ୟକୁ ଯିବା ପୂର୍ବରୁ ଆସନ୍ତୁ ପ୍ରଥମେ ଆପଣଙ୍କ ସହିତ GSTର ଲାଭଗୁଡ଼ିକ ବିଷୟରେ ଆଲୋଚନା କରିବା। ବ୍ୟାପକ ଭାବରେ କହିବାକୁ ଗଲେ GST ବିକ୍ରେତାଙ୍କୁ ତାଙ୍କ ବ୍ୟବସାୟକୁ ଅନୁକୂଳ କରିବାରେ ସାହାଯ୍ୟ କରେ। କିପରି? ଏହା ଆଇନଗତତା ପ୍ରଦାନ କରେ। GST ପଞ୍ଜୀକରଣ ଅସଂଗଠିତ କ୍ଷେତ୍ରରେ ଅନୌପଚାରିକ ଶ୍ରମିକ କିମ୍ବା ବ୍ୟବସାୟକୁ ଆଇନଗତ ସ୍ୱୀକୃତି ଏବଂ ଆଇନଗତ ବୈଧତା ପ୍ରଦାନ କରେ। ଏହା ଗ୍ରାହକ ଏବଂ ଯୋଗାଣକାରୀଙ୍କ ସହିତ ବିଶ୍ୱାସ ଗଠନ କରିବାରେ ସାହାଯ୍ୟ କରିଥାଏ ଏବଂ ବ୍ୟାଙ୍କରୁ ଋଣ କିମ୍ବା କ୍ରେଡିଟ୍ ପାଇବା ମଧ୍ୟ ସହଜ କରିଥାଏ। ଏହା ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧି କରିଥାଏ, ଯାହା ବ୍ୟବସାୟ ପାଇଁ ଭଲ ଅଟେ। ପଞ୍ଜୀକୃତ ବ୍ୟବସାୟଗୁଡ଼ିକ ସଂଗଠିତ ବ୍ୟବସାୟଗୁଡ଼ିକ ସହିତ ସମାନ ସ୍ତରରେ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି, କାରଣ ସେମାନେ ଗ୍ରାହକଙ୍କୁ GST ସୁବିଧା ପ୍ରଦାନ କରିବାକୁ ସମର୍ଥ ହେବେ। ଏହା ବ୍ୟବସାୟରେ ସହଜତା ଆଣିଥାଏ। GST ପଞ୍ଜୀକରଣ ଅନ୍ୟ ପଞ୍ଜୀକୃତ ସଂସ୍ଥାଗୁଡ଼ିକ ସହିତ ବ୍ୟବସାୟ କରିବା ସହଜ କରିଥାଏ, କାରଣ ଏକାଧିକ ପରୋକ୍ଷ ଟିକସ କର୍ତ୍ତୃପକ୍ଷଙ୍କ ସହ କାରବାର କରିବାର କୌଣସି ଆବଶ୍ୟକତା ନାହିଁ। ଏହା ସରକାରୀ ଯୋଜନାଗୁଡ଼ିକ ପ୍ରତି ଆକ୍ସେସ୍ ଯୋଗାଇଥାଏ। ପଞ୍ଜୀକୃତ ବ୍ୟବସାୟଗୁଡ଼ିକ ବିଭିନ୍ନ ସରକାରୀ ଯୋଜନା ଏବଂ ଲାଭ ପାଇପାରିବେ, ଯାହା ସେମାନଙ୍କର ଅଭିବୃଦ୍ଧି ଏବଂ ବିସ୍ତାରରେ ସାହାଯ୍ୟ କରିପାରିବ। ଆବଶ୍ୟକ ଅନ୍ୟ ବାଧ୍ୟତାମୂଳକ ସୂଚନା ହେଉଛି ବିକ୍ରେତାଙ୍କର ପୂର୍ଣ୍ଣତା କଭରେଜ୍ କ'ଣ। ବିକ୍ରେତାଙ୍କର ସେବା ଯୋଗ୍ୟତା ନିର୍ଣ୍ଣୟ କରିବା ପାଇଁ ଏହା ଆବଶ୍ୟକ। ବିକ୍ରେତାଙ୍କ ପିନ୍କୋଡ୍ ଏବଂ ଠିକଣା, ଲଜିଷ୍ଟିକ୍ ବିକ୍ରେତା ନେଟୱାର୍କ ଅଂଶଗ୍ରହଣକାରୀ କିମ୍ବା ଅଫ୍ ନେଟୱାର୍କ ଲଜିଷ୍ଟିକ୍ ଦ୍ୱାରା ଅର୍ଡର ପଠାଇବା ପାଇଁ ଏହା ଆବଶ୍ୟକ। ଯଦି ଅବସ୍ଥାନର ଏକ ସଠିକ୍ ଠିକଣାର ଅଭାବ ଥାଏ, ତେବେ ଅକ୍ଷାଂଶ କିମ୍ବା ଦ୍ରାଘିମା ଆକାରରେ ଅବସ୍ଥାନ ତଥ୍ୟ କିମ୍ବା ନିକଟସ୍ଥ ଏକ ଲ୍ୟାଣ୍ଡମାର୍କ ମଧ୍ୟ ଧରାଯିବା ଉଚିତ। ଆପଣଙ୍କ ବିକ୍ରେତାମାନଙ୍କଠାରୁ ସଂଗ୍ରହ କରିବାକୁ ଅନ୍ୟ ଜରୁରୀ ବିବରଣୀ ମଧ୍ୟରେ ପରିବହନ ସମୟ ଉପରେ ପ୍ରତିଶ୍ରୁତି ଦିଆଯାଇଥିବା ଏବଂ ପରସ୍ପର ସହମତ ହୋଇଥିବା, ସେମାନେ ବିକ୍ରୟ କରିବାକୁ ଆଗ୍ରହୀ ଥିବା ନିର୍ଦ୍ଦିଷ୍ଟ ଉତ୍ପାଦ ବର୍ଗଗୁଡ଼ିକ ଏବଂ ବିକ୍ରୟ ମୂଲ୍ୟ ସହିତ ପ୍ରତ୍ୟେକ ଷ୍ଟକ୍ କିପିଂ ୟୁନିଟ୍ SKU ବିଷୟରେ ବିସ୍ତୃତ ସୂଚନା ଅନ୍ତର୍ଭୁକ୍ତ କରେ, ଯାହା ଏକ ଅନଲାଇନ୍ କ୍ୟାଟାଲଗ୍ ସୃଷ୍ଟି କରିବା ପାଇଁ ଜରୁରୀ ଅଟେ। ଯଦି ଆପଣ ଏହା ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି, କ୍ୟାଟାଲଗ୍ କ୍ରିଏସନ୍ ବିଷୟରେ ଥିବା ଆମର ଭିଡିଓ ଦେଖନ୍ତୁ। ବିକ୍ରେତାଙ୍କ ବିଷୟରେ ଆପଣ ଆଉ କେଉଁ ବିବରଣୀ ଜାଣିବା ଆବଶ୍ୟକ କରିବେ? ବିକ୍ରେତା ପୂର୍ବରୁ ଅନଲାଇନରେ ବିକ୍ରି କରୁଛନ୍ତି କି? ଯଦି ସେମାନେ କରୁଛନ୍ତି, ତେବେ ଇ କମର୍ସ ଅଭ୍ୟାସ ସହିତ ସେମାନଙ୍କର ପରିଚୟ ତାଲିମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରେ। ଇନଭେଣ୍ଟ୍ରି ଏବଂ ମୂଲ୍ୟ ଅପଡେଟ୍ କରିବା ପାଇଁ ବିକ୍ରେତାଙ୍କ ତାଲିମ ଆବଶ୍ୟକତା ଯାଞ୍ଚ କରନ୍ତୁ। ଉପଲବ୍ଧତା ଏବଂ ମୂଲ୍ୟ ଉପରେ ସଠିକ୍ ସୂଚନା ସୁନିଶ୍ଚିତ କରିବା ପାଇଁ ଏହା ଆବଶ୍ୟକ। ଅର୍ଡର ପ୍ରକ୍ରିୟାକରଣ ପାଇଁ ବିକ୍ରେତାଙ୍କ ତାଲିମ ଆବଶ୍ୟକତା ଯାଞ୍ଚ କରନ୍ତୁ। ଅର୍ଡରଗୁଡ଼ିକ ସୁରୁଖୁରୁରେ ପ୍ରକ୍ରିୟାକରଣ ପାଇଁ ଏହା ଆବଶ୍ୟକ। କମିଶନ ବିଷୟରେ ଏବଂ ପ୍ୟାକେଜିଂ ଫେରସ୍ତ, କ୍ଷତି ଇତ୍ୟାଦି ସମ୍ବନ୍ଧୀୟ କାର୍ଯ୍ୟଗତ ମୂଲ୍ୟ ବିଷୟରେ ବିକ୍ରେତାଙ୍କ ବୁଝାମଣାକୁ ଯାଞ୍ଚ କରନ୍ତୁ। କୌଣସି ଅର୍ଡର ପରବର୍ତ୍ତୀ ସମସ୍ୟା ନାହିଁ, ଏହା ନିଶ୍ଚିତ କରିବାକୁ ଏହା ଆବଶ୍ୟକ ଏବଂ ଯଦି କିଛି ରହିଛି ତାହାହେଲେ ସେଗୁଡ଼ିକ କିପରି ପରିଚାଳନା କରାଯିବ ସେଥିପାଇଁ ଏହା ଆବଶ୍ୟକ। ସମସ୍ତ ବ୍ୟବସାୟିକ ଆଲୋଚନା ପାଇଁ ବିକ୍ରେତାଙ୍କର ଏକକ ଯୋଗାଯୋଗ ପଏଣ୍ଟ କିଏ, ସେମାନଙ୍କ ନାମ, ଯୋଗାଯୋଗ ନମ୍ବର ଏବଂ ଇମେଲ୍। ଏହି ସୂଚନା ଅଭିବୃଦ୍ଧି ଏବଂ ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ଆଲୋଚନା ପାଇଁ। ଅପରେସନ୍ ପାଇଁ ବିକ୍ରେତାଙ୍କର ଏକକ ଯୋଗାଯୋଗ ପଏଣ୍ଟ କିଏ, ସେମାନଙ୍କ ନାମ, ଯୋଗାଯୋଗ ନମ୍ବର ଏବଂ ଇମେଲ୍, ସେମାନଙ୍କର ଲଜିଷ୍ଟିକ୍ ପିକଅପ୍, ଅର୍ଡର ପ୍ରକ୍ରିୟାକରଣ ଇତ୍ୟାଦି ଉପରେ କିଏ ଅନୁସରଣ କରିବେ। ଅପରେସନ୍ ପରିଚାଳନା ପାଇଁ ଏବଂ କ୍ରେତା ବୃଦ୍ଧି ପାଇଁ ଏହି ସୂଚନା ଆବଶ୍ୟକ। ବିକ୍ରେତାଙ୍କ ବ୍ୟାଙ୍କ ବିବରଣୀ, ଗୋଟିଏ ବାତିଲ ହୋଇଥିବା ବ୍ୟାଙ୍କ ଚେକ୍ ଆପଣଙ୍କୁ ସମସ୍ତ ଆକାଉଣ୍ଟ ବିବରଣୀ ପ୍ରଦାନ କରିବା ଉଚିତ। ଅନ୍ୟ ବିବରଣୀ ଯେପରିକି ବର୍ଗ ନିର୍ଦ୍ଦିଷ୍ଟ ଆବଶ୍ୟକତାଗୁଡ଼ିକ, ଉଦାହରଣ ସ୍ୱରୂପ ଖାଦ୍ୟ ଏବଂ ପାନୀୟ ବିକ୍ରେତାଙ୍କ ପାଇଁ ବିକ୍ରେତାଙ୍କ FSSAI licence number ଆବଶ୍ୟକ। ଇ କମର୍ସ ନିୟମ ଅନୁଯାୟୀ ଆପଣ ଯେକୌଣସି ଅଭିଯୋଗ ସମାଧାନ ପାଇଁ ଅଫିସ ଯୋଗାଯୋଗ ବିବରଣୀ ମଧ୍ୟ ଆବଶ୍ୟକ କରନ୍ତି। ଏପର୍ଯ୍ୟନ୍ତ ଆପଣ ବିକ୍ରେତା ଅନବୋର୍ଡିଂ ପ୍ରକ୍ରିୟାର କିଛି ମୁଖ୍ୟ ଦିଗ ବିଷୟରେ ଜାଣିଛନ୍ତି। ଆପଣଙ୍କର ବିକ୍ରେତାମାନଙ୍କୁ କିପରି ବୁଝାଇବେ ଏବଂ ସେମାନଙ୍କର ଚିନ୍ତାକୁ କିପରି ସମାଧାନ କରିବେ। ଏହି ଭିଡିଓରେ ଆମେ ଆପଣଙ୍କ ବିକ୍ରେତାମାନଙ୍କର କ୍ଲଷ୍ଟରକୁ ପଞ୍ଜୀକରଣ କରିବା ଏବଂ ଅନବୋର୍ଡ କରିବାରେ ଆବଶ୍ୟକ କରୁଥିବା କେତେକ ଗୁରୁତ୍ୱପୂର୍ଣ୍ଣ ବିବରଣୀ ଆପଣଙ୍କୁ ବ୍ୟାଖ୍ୟା କରିଛୁ। ବିକ୍ରେତା ନେଟୱାର୍କ ଅଂଶଗ୍ରହଣକାରୀଙ୍କୁ ସମସ୍ତ ସୂଚନା ମିଳିବା ପରେ ସେ ବିକ୍ରେତାମାନଙ୍କୁ ତାଙ୍କ ବିକ୍ରେତା ନେଟୱାର୍କ ଅଂଶଗ୍ରହଣକାରୀରେ ପଞ୍ଜୀକୃତ କରି ବିକ୍ରେତାଙ୍କ ପାଇଁ ଏକ ଡିଜିଟାଲ କ୍ୟାଟାଲଗ ସୃଷ୍ଟି କରି ଅନବୋର୍ଡିଂ ସହିତ ଅଗ୍ରଗତି କରିପାରିବେ। ଆମେ ଏହି ଭିଡିଓକୁ ଶେଷ କରିବା ପୂର୍ବରୁ ଆମେ ଅନୁରୋଧ କରୁଛୁ ଯେ ଆପଣ ନିମ୍ନଲିଖିତ ଅସ୍ୱୀକରଣକୁ ସମୀକ୍ଷା କରିବାକୁ କିଛି ସମୟ ନିଅନ୍ତୁ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ସେମାନଙ୍କର ବିକ୍ରେତାମାନଙ୍କ ଉପରେ ଯତ୍ନବାନ ହେବା ବିକ୍ରେତା ନେଟୱାର୍କ ଅଂଶଗ୍ରହଣକାରୀଙ୍କ ଦାୟିତ୍ୱ ଅଟେ। ବିକ୍ରେତା ନେଟୱାର୍କ ଅଂଶଗ୍ରହଣକାରୀଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ବିକ୍ରେତା ତାଙ୍କର ଉତ୍ପାଦକୁ ଅନଲାଇନରେ ବିକ୍ରୟ କରିବା ପାଇଁ ସେ ସମସ୍ତ ଆବଶ୍ୟକୀୟ ଅନୁମତି ଏବଂ ଲାଇସେନ୍ସ ପାଇଛନ୍ତି ଏବଂ ବିକ୍ରେତା ସମ୍ବନ୍ଧିତ କାର୍ଯ୍ୟ ସମୟରେ ସମସ୍ତ ପ୍ରଯୁଜ୍ୟ ନିୟମ ଏବଂ ନିୟମାବଳୀକୁ ପାଳନ କରନ୍ତି। ବିକ୍ରେତା ନେଟୱାର୍କ ଅଂଶଗ୍ରହଣକାରୀଙ୍କୁ ମଧ୍ୟ ସୁନିଶ୍ଚିତ କରିବାକୁ ପଡ଼ିବ ଯେ ସେମାନଙ୍କ ଦ୍ୱାରା ଅନବୋର୍ଡ ହୋଇଥିବା ବିକ୍ରେତାଙ୍କ ଦ୍ୱାରା ତାଲିକାଭୁକ୍ତ ଦ୍ରବ୍ୟଗୁଡ଼ିକ ଅନଲାଇନରେ ବିକ୍ରୟ କରିବାକୁ ଅନୁମତି ଦିଆଯାଇଛି। ଶେଷରେ ଏହା ବିକ୍ରେତା ନେଟୱାର୍କ ଅଂଶଗ୍ରହଣକାରୀଙ୍କର ନିଶ୍ଚିତ କରିବା ଦାୟିତ୍ୱ ଅଟେ ଯେ ବିକ୍ରେତା ସମସ୍ତ ଘୋଷଣା ଏବଂ ପ୍ରକାଶନ କରନ୍ତି ଯାହା ପ୍ରଯୁଜ୍ୟ ନିୟମଗୁଡ଼ିକ ଅନୁଯାୟୀ ବାଧ୍ୟତାମୂଳକ ଅଟେ। ତାହା ସହିତ ଅନବୋର୍ଡିଂରେ ବିକ୍ରେତାଙ୍କ ବିଷୟରେ ସୂଚନା ଏବଂ ବିବରଣୀ ସଂଗ୍ରହ ବିଷୟରେ ଆମେ ଏହି ଅଧ୍ୟାୟର ଶେଷରେ ପହଞ୍ଚିଛୁ। ପରବର୍ତ୍ତୀ ଭିଡିଓଟି କ୍ୟାଟାଲଗ ସୃଷ୍ଟି ବିଷୟରେ। ଏଥିରେ ବିକ୍ରେତା ବିକ୍ରେତା ନେଟୱାର୍କ ଅଂଶଗ୍ରହଣକାରୀଙ୍କ ମାଧ୍ୟମରେ ବିକ୍ରୟ କରିବାକୁ ଚାହୁଁଥିବା ଦ୍ରବ୍ୟର ଏକ ଡିଜିଟାଲ ଡାଟାବେସ୍ ସୃଷ୍ଟି କରିବା ଜଡ଼ିତ ଅଟେ। ଯଦି ଆପଣ ଡିଜିଟାଲ କ୍ୟାଟାଲଗ ସୃଷ୍ଟି ବିଷୟରେ ସବୁକିଛି ଜାଣିବାକୁ ଚାହାନ୍ତି, ତେବେ ଆପଣ ଏହି ବିଷୟରେ ଭିଡିଓ ଯାଞ୍ଚ କରିପାରିବେ।